ଯନ୍ତ୍ରଣା ଦେଉଛି ଜୀବନ, କଅଳ ବୟସରେ ଶରୀର ହୋଇଛି ଅକ୍ଷମ, ବଞ୍ଚିବାର ଇଚ୍ଛାକୁ ମଉଳାଇ ଦେଉଛି ସ୍ଥାଣୁତା। ଡେରାବେଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଦକ୍ଷିଣପାରି ଗ୍ରାମର ବିକଳାଙ୍ଗ ଶିଶୁ ପଙ୍କଜ ମଲ୍ଲିକ ଭୋଗୁଛନ୍ତି ଦାରୁଣ ଦୁଃଖ ଓ ଯନ୍ତ୍ରଣା। ବିଗତ 10 ବର୍ଷ ହେବ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ସହାୟତା ଲୋଡ଼ିଛନ୍ତି ଗରିବ ପରିବାର। ଜନ୍ମରୁ ସ୍ୱାଭାବିକ ଥିଲା ପଙ୍କଜ ମଲ୍ଲିକଙ୍କ ଶରୀର, ହେଲେ 3 ବର୍ଷ ବୟସରେ ଘରେ ଗୁରୁଣୁଥିବା ସମୟରେ ପଡ଼ିଯିବାରୁ ପଙ୍କଜଙ୍କୁ ହଠାତ୍ ଜ୍ୱର ହୋଇଥିଲା। କଅଳ ଶିଶୁକୁ ଘର ଲୋକେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯାଇଥିଲେ। କିଛି କ୍ଷଣ ଭିତରେ ପଙ୍କଜର ଶରୀର ସଂଜ୍ଞାହୀନ ହୋଇପଡ଼ିଥିଲା। ବ୍ରେନ୍ ହାମରେଜ୍ ହୋଇଗଲା ଆଉ ଶରୀରର ସବୁ ସିରାପଶିରା ଅଚଳ ହୋଇଗଲା। 1 ମାସ ନ୍ୟୁରୋଲୋଜିରେ ଚିକିତ୍ସା ଚାଲିଲା। କିଛି ମାତ୍ରାରେ ପଙ୍କଜର କଅଳ ଶରୀର ସୁସ୍ଥ ହୋଇଆସିଥିଲା, କିନ୍ତୁ ପଙ୍କଜଙ୍କ ଗରିବ ଖଟିକିଆ ପରିବାର ପୁଅର ଚିକିତ୍ସା ପାଇଁ ଆହୁରି ଅର୍ଥ ସଂଗ୍ରହ କରିପାରିଲେ ନାହିଁ। ସେହି ଅବସ୍ଥାରେ ପଙ୍କଜଙ୍କୁ ଘରକୁ ନେଇଆସିଲେ। ସେବେଠୁ 10 ବର୍ଷ ହେବ ପଙ୍କଜ ଶଯ୍ୟାଶାୟୀ ଅଛନ୍ତି। ଶରୀର ବଢ଼ିଛି ସତ, କିନ୍ତୁ ଗୋଡ଼, ହାତ, ମେରୁହାଡ଼ ଓ ଶରୀରର ସିରାପ୍ରସିରା ଦୁର୍ବଳ ହେତୁ ସେ ଉଠି ବସି ପାରୁନାହାନ୍ତି କି ଚଲାବୁଲା କରିପାରୁନାହାନ୍ତି। ସ୍ୱାମୀଙ୍କ ନାଁ ଦିଲ୍ଲୀପ ମଲ୍ଲିକ, ପୁଅ ନାଁ ପଙ୍କଜ ମଲ୍ଲିକ, ଘର ଦକ୍ଷିଣପାରି ଡେରାବେଶ ବ୍ଲକ। ପୁଅ ଚଲାବୁଲା କରୁଥିଲା, ହଠାତ୍ କିନି ଜ୍ୱର ହେଲା। ତା'ପରେ ଜ୍ୱର ହେଲା ପରେ ଆଉ ଚଲାବୁଲା କରିପାରୁନି। 13 ବର୍ଷ ହେଲାଣି ତା'ର ଚିକିତ୍ସା କରିକି ମଧ୍ୟ ଉଠିପାରୁନି, ଚାଲିପାରୁନି। ପଇସା ଅଭାବରୁ ଆଉ କୁଆଡ଼େ ଦେଖେଇ ପାରୁନୁ, ଘରେ ଏମିତି ରଖିଛୁ ଆଉ। ଅସୁସ୍ଥ ଚଲାବୁଲା କରୁଥିଲା, ହଠାତ୍ କିନି ଜ୍ୱର ହେଲା, ତା'ପରେ ବେହୋସ ହୋଇଗଲା, ତା'ପରେ ଏମିତି ଆଉ। ମେଡ଼ିକାଲ ରିପୋର୍ଟ କୌଣସି ନାହିଁ, ଯେତିକି ସମ୍ବଳ ଥିଲା ସେତିକି ଖର୍ଚ୍ଚ କରିକି ବର୍ତ୍ତମାନ ଘରେ ରଖିଛୁ ଆଉ। କିନ୍ତୁ ଡେଲି କାମ କରନ୍ତି, ଏଇ ମଜୁରୀ ଲାଗନ୍ତି, ମଜୁରୀ ଡେଲି ଆଣିଲେ ସେ ଚଳିବ ଆଉ। ଚାହୁଁଛନ୍ତୁ ପୁଅ ଗୋଟେ ସରକାର ତରଫରୁ ସହାୟତା ହେଲେ ମେଡ଼ିକାଲ ଚିକିତ୍ସା ଆଉ ଥରେ କରନ୍ତୁ ତ ଭଲ ହେବ ବୋଲି ଆଶା ଅଛି, କିନ୍ତୁ ଅର୍ଥ ଅଭାବରୁ ଦେଖେଇ ପାରୁନୁ ଆଉ। କିଛି କରିପାରୁନି, ଏମିତି ପେଟେଇକି ଖାଲି ରହୁଛି ଯେ ଝାଡ଼ା ପରିସ୍ରା, ଖାଇବା ପିଇବା ସବୁ ଆମେ ଟୋଟାଲ କରିବା ପାଇଁ ପଡ଼ୁଛି। ଶିଶୁ ଅବସ୍ଥାରୁ ବାଳୁତ ଅବସ୍ଥା ପର୍ଯ୍ୟନ୍ତ ଶଯ୍ୟାଶାୟୀ ପଙ୍କଜ ସ୍ଥାଣୁ ଭଳି ସେଜରେ ଶୋଇ ରହୁଛନ୍ତି ଓ ହ୍ୱିଲ୍ ଚେୟାରରେ ବହୁ କଷ୍ଟରେ ବସି ରହୁଛନ୍ତି। ପଙ୍କଜଙ୍କ ମା ପ୍ରଭାତି ପୁଅର ସେବା ଶୁଶ୍ରୂଷା କରୁଛନ୍ତି। ପୁଅର ଅଚଳ ଶରୀର ଦେଖି ମା ଆଖିରେ ଲୁହ ଓ ମନରେ କୋହ ଆସୁଛି ସତ, କିନ୍ତୁ ଭାଗ୍ୟକୁ ଆଦରି ପୁଅକୁ ଖୁଆଇ ପିଆଇ ବଡ଼ କରିଛନ୍ତି ମା ପ୍ରଭାତି। ପୁଅର ଅଧିକ ଚିକିତ୍ସା କରାଗଲେ ସେ ସୁସ୍ଥ ହୋଇପାରନ୍ତା ବୋଲି ଆଶା ବାନ୍ଧିଛନ୍ତି ପରିବାର। ପଙ୍କଜଙ୍କ ବାପା ବାହାରେ ଦିନମଜୁରିଆ କାମ କରିବାକୁ ଯାଇଛନ୍ତି, ହେଲେ ପୁଅ ପାଇଁ ସରକାରୀ ସହାୟତାକୁ ଜାତକ ଭଳି ଅପେକ୍ଷା କରିଛନ୍ତି ପଙ୍କଜଙ୍କ ମା। ଏନେଇ ଡେରାବେଶ ବିଡିଓ ଅବଗତ ହେବା ପରେ ପଙ୍କଜଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ପଙ୍କଜ ମଲ୍ଲିକ 13 ବର୍ଷ ସେ ଅକାମୀ ହେଇଯାଇଛି, ତାର ମେଡ଼ିକାଲ ସହାୟତା କିଛି ମିଳିପାରୁନି, ଯେତେ ଅଭାବ ପରିସ୍ଥିତି ଅଛି ସେ ନେଇକି ସେ ଅଭିଯୋଗ ମଧ୍ୟ ପୂର୍ବରୁ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଦେଖନ୍ତୁ କୌଣସି କାର୍ଯ୍ୟକ୍ରମ ହେଇଛି, ଅଭିଯୋଗ ଯଦି ବିକଳାଙ୍ଗ ହେଇଯାଇଛନ୍ତି ପ୍ରଥମେ ତାଙ୍କର ଗୋଟେ ସାର୍ଟିଫିକେଟ୍ଟା ବାହାର କରିବାକୁ ପଡ଼ିବ। ଯଦି ସାର୍ଟିଫିକେଟ୍ଟା ତ ଆମ ଲେଭେଲ୍ରେ ହେଉନି, କିନ୍ତୁ ଆମେ ତାକୁ ଫାସିଲିଟେଟ୍ କରିଦେବା। DHHରେ ଯେଉଁ ଦିନ ଗୋଟେ ନିର୍ଦ୍ଧାରିତ ଦିନ ଅଛି, ଯଦି ହ୍ୟାଣ୍ଡିକେପ୍ ସାର୍ଟିଫିକେଟ୍ଟା ବାହାରିଯାଏ ଏବଂ ତା'ର ଯାହା ଆନୁଷଙ୍ଗିକ ମନେକର ତା'ର ଆସେସାରିଜ୍ ବି ଦେଇପାରିବା, ଭତ୍ତାଟା ବି ଆମେ କରିଦେଇପାରିବା, ହେଇପାରିବ। ନାଇଁ ସେଇଟା ଏବେ ତ ଆପଣ ନଜରକୁ ଆଣିଲେ, ଦରକାର ପଡ଼ିଲେ ଆମର ଯେଉଁ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ରେଫର କରିକି ଦେଇହେବ। ଜିଲ୍ଲାରେ ଯଦି କଲେକ୍ଟର ପ୍ଲିଜ୍ ହୁଅନ୍ତି, ନିଶ୍ଚିତ ଭାବରେ ଆମେ ଯଦି ଫିଲ୍ କରିବେ ରେଡ଼୍କ୍ରସ୍ରୁ ବି ଅପ୍ ଟୁ 10,000 ପର୍ଯ୍ୟନ୍ତ ସାହାଯ୍ୟ କରିବେ। BSKP ପାଇଁ ତ 100% ସୁବିଧାର ମାନେ ନ ପାଇବାର କିଛି କାରଣ ନାହିଁ। ଯଦି ତାଙ୍କର କାର୍ଡ଼ ହେଇନଥିବ ତାହେଲେ ହେବ, ଯଦି କାର୍ଡ଼ ନ ହେଇଛି କିମ୍ବା କାର୍ଡ଼ରେ ଇନକ୍ଲୁଡ଼୍ ହେଇନି, ଯଦି ସେ ଆସନ୍ତି କି ଯଦି ସହିତ ଭାବରେ ଆମେ ତାକୁ କରିବା, ନିଶ୍ଚିତ କରିବା। କେନ୍ଦ୍ରାପଡ଼ାରୁ ଅରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।